ବାବା ବା ଯଦି ଏମିତି ସୁବିଧା ଥାନ୍ତା ମୁଁ ତାହେଲେ ଧାନ ମୁଗ ବିରି ସବୁ ଚାଷ କରିସାରନ୍ତି ଆଉ କାହିଁକି ପଡିଆ ପକେଇଥାନ୍ତି। ଆଚ୍ଛା ମୁଁ ଶୁଣା ଆପଣଙ୍କ ମୂଲିଆ.com ଯଦି ମୂଲିଆ ମଗେଇବି କେତେ ସମୟ ଭିତରେ ଆସିକି ପହଞ୍ଚିଯିବେ? ମାତ୍ର 3 ସେକେଣ୍ଡ। 3 ସେକେଣ୍ଡ? ମୂଲିଆ ତାହେଲେ କୋଉଠି ରହୁଛନ୍ତି? ଆମ ଲେବର ଫ୍ରାନ୍ସ ୟୁକ୍ରେନ ଜର୍ମାନ କୋଲମ୍ବିଆ ଆନ୍ଥାବିଆ ନାଇଜେରିଆରେ ସେ ଯୋଉ ଟିଣ ଘରେ 2-4 ଜଣ ଅଛନ୍ତି ଆଉ। ସାର୍ ରାବଣ ଆସିଲା ଇଣ୍ଡିଆକୁ ସୀତାମାତାକୁ ନବା ପାଇଁ 70 ମିନିଟ୍ ଲାଗିଲା ତମର ଏମିତି କି ଲେବର କି? ସାର୍ ଆପଣ ଜାଣିନାହାନ୍ତି ବୋଧେ ଆମ ମୂଲ୍ୟଙ୍କ ପାଖରେ ଗୋଟିଏ ଭେହିକିଲ ଅଛି ଯାର ନାଁ ହଉଛି ଜ୍ୟାକେଲ ମାଇକୋକଣ୍ଡ୍ରିଆ ଲେସୋପୋଟାମିଆ ଟେଷ୍ଟୋଷ୍ଟିରୋଇଡ୍ ହର୍ବାନିଜମ ସିଣ୍ଡ୍ରୋମ, ଯୋଉଥିରେ କି ସେମାନେ ସ୍ପିଡରେ ଆସିକି ପହଞ୍ଚି ପାରିବେ। ସେଟା ଡିପେଣ୍ଡ କରୁଛି ଆପଣ କେତେ ଆଡଭାନ୍ସ କରୁଛନ୍ତି। ଆପଣ ଯଦି 3,000 ଟଙ୍କା ଆଡଭାନ୍ସ କରୁଛନ୍ତି ସେ 3 ସେକେଣ୍ଡରେ ଆସିକି ପହଞ୍ଚିଯିବେ। 3,000 ଟଙ୍କା ପେମେଣ୍ଟ କଲେ ସାଙ୍ଗେ ସାଙ୍ଗେ 3 ସେକେଣ୍ଡରେ ପଳେଇ ଆସିବେ? ହଉ ମୁଁ ସାଙ୍ଗେ ସାଙ୍ଗେ କରୁଛି ରୁହ। ଦେଖା ସ୍କାନର ପଳେଇଲା। ସାର୍ ପେମେଣ୍ଟ ଆସିଲା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ଆପଣ ଆଖି ବୁଝିକି 3 ସେକେଣ୍ଡ ଗଣନ୍ତୁ, ଲେବର ଆସିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ। ହଉ ମୁଁ ଆଖି ବୁଝି ଗଣୁଛି 1 2 3 ସାର୍ ଅନାନ୍ତୁ। Maramburu ando oka